ବଡ ବାପା ଏତେ ବଡ ମାଛ କେଠୁ ଆଣିଲେ ଭିଡିଓଟା ଦେଖ ଜାଣି ପାରବ। ଜୟ ବଡାମ ସାଙ୍ଗମାନେ ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ କୁନି ବ୍ଲଗ କୁ। ତ ସକାଳୁ ସକାଳୁ ନୂଆ ବୋଉ ଆଜି ଚେରମୂଳି ଔଷଧ ବାଟତେ ନାଗି ପଡିଛି ନାଗିନା ସାନ ମାମୁଙ୍କର ଝାଡା ହଉଛି। ହଁ ସାଙ୍ଗମାନେ ଚେରମୂଳି ଔଷଧ ମଧ୍ୟ ମୋର ବଡାପା ତିଆରି କରିକି ରୋଗୀ ମାନଙ୍କୁ ଦେଇଥାନ୍ତି। ଦେଇକିରି ଆମର ଘର ସାମ୍ନାରେ ଥିବା ସାରୁ ଗଛର ଉପରେ ମୋର ଆଖିଟା ପଡିଥିଲା। ସାରୁ ପତ୍ରରେ ପାଣି ପଡିକି ପାଣିଟା ମତି ଭଳିଆ ଦେଖା ଯାଉଛି। ଆଜି ଏତେ ଜୋରେ ବର୍ଷା ହେଇଛି ଯେ ଦଣରେ ପୁରା ପାଣି ପେକ୍ ହେଇଯାଇଛି ଆଉ ଟିକେ ହେନେ ଆମର ଘର ଦ୍ୱାର ଭାସି ଯିବ ଗୋ। ବର୍ଷା ତ ଦଉଛି କିଛି ନାହିଁ ଏଇ ଘଡଘଡି ଚଡଚଡିକା ଦଉଛି ବୋଲେ ତ ମୋର ଜୀବନଟା ଖାଲି ଥରି ଯାଉଛି। ତ ସାଙ୍ଗମାନେ ଆଜି ହଉଛି ଆମ ରଙ୍ଗିଲାର ଗାଧେଇବା ପାଳି ସେଇନାକି ବାପା ଆଉ ବବୁଲୁ ମିଶିକିରି ତାକୁ ଗାଧେଇ ଦଉଛନ୍। ଦେଇକିରି ମୁଇଁ ଆମର ମହାରାଣୀ ସାଙ୍ଗରେ ଗାଁରେ ଟହଲ ମାରତେ ପଳେଇଥିଲି। ଲେମ୍ବୁ ବାଡି ଆଡେ ମୋର ନଜରଟା ଗଲା ବେଳେ ଲେମ୍ବୁ ବାଡିରେ ବି ଆଣ୍ଠିଏ ନେଖା ପାଣି ହେଇଯାଇଛି। ହଁ ତ ସାଙ୍ଗମାନେ ଏହି ଜାଗାଟାରେ ପାଣି ପାର ହୁଏ ବୋଲି ଆମର ଗାଁ ଲୋକ ଏହାକୁ ମାହିରା ବୋଲି କହିଥାନ୍। ପାଣି ଆସିଛି ବୋଲି ଆମର ଗାଁ ଲୋକ ଗାତ ଖାଲି ପଟା ପକେଇକିରି ମାଛ ଧରତେ ନାଗି ପଡିଛ। ମାହିରାରେ କେମିତି ମାଛ ଧରା ହଉଛି ଦେଖବ ବୋଲି କି ସିଉପରା ସେଇନାକି ମତେ ଡାକି ଆଣିଛି। ହାଇଟା ଦେଖନା ସପନ ଭାଇ ମାଛ ଧରା ଦେଖତେ ଇଏ ତ ଆଗୁଆ ପହଞ୍ଚି ଯାଇଛି। ଦେଇକିରି ବାବି କାକା ବି ପହଞ୍ଚି ଗଲେ ମାଛ ଧରା ଦେଖତେ ସନୁକୁ ନେଇକି। ଯାହା କୁହ ସାଙ୍ଗମାନେ ଗାଁ ଲୋକମାନଙ୍କ ସାଙ୍ଗରେ ମିଶିକିରି ମାଛ ଧରା ଦେଖବାର ମଜା କିନ୍ତୁ ଅଲଗା ପ୍ରକାର। ଏ ବାଞ୍ଛା ଆମ ସିଉକୁ ଟିକେ ଦେଖ ତ ଗୋ ବକ ଧ୍ୟାନରେ କେମିତି ମାଛ ଧରା ଦେଖୁଛି। ଏତକି ଧ୍ୟାନରେ ମନ ଦେଇକିରି ପାଠଟା ଯଦି ପଢତା ୟୁପିଏସସି କ୍ଲିୟର କରିଦେଇତା। ହଁ ତ ସାଙ୍ଗମାନେ ଦେଖ ବାଲ୍ଟି ଭିତରେ କଉ ମାଛ ଆଉ ଶେଉଳ ଛୁଆ କେମିତି ଧରିକି ଆଣିଛ। ସେଇ ଭିତରୁ ଆମକୁ କଉ ମାଛ ଧରିକି ଦେଇଥିଲେ ମାଛ ଧରାଡି ମାନେ। ଦେଇକିରି ଆମେ ଦୁଇ ଜଣ ଫଟାଫଟ ମାଛକୁ କୁଢେଇକିରି ଘରକୁ ପଳେଇ ଆସିଥିଲେ। ଏ ବାଞ୍ଛା ଘରକୁ ଆସିକିରି ଦେଖେ ଯେ ଆମର ଘର ସାମ୍ନାରେ କେତେ ଭିଡ ହେଇଛି। ହଁ ତ ସାଙ୍ଗମାନେ ବଡବାପା ଏତେ ଲମ୍ବା ମାଛଟାକୁ ନଦୀରୁ ଧରିକିରି ଆଣି ଆସିଛନ୍। ଏତକି ବଡ ନେତ୍ର ମାଛ ମୁଇଁ ଜୀବନ କାଳେ ଦେଖିଥିଲିନି ଆଜି ପ୍ରଥମ ଥର ନାକି ଦେଖିଲି ଗୋ। ଏଇ ମାଛଟା ତ ଖାଲି ସାପରଙ୍କ ଧଳପି ହଉଛି। ତ ସାଙ୍ଗମାନେ ଆଜିର କୁନି ବ୍ଲଗଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି କହିବେ ଆଉ ମତେ ଫଲୋ କରିଦେବେ ବାଏ ବାଏ।